ସୂଚନା ଅନୁଯାୟୀ, ବିହାର ବକ୍ସର ଟ୍ରେନ୍ ଦୁର୍ଘଟଣା। ଉତ୍ତର ପୂର୍ବ ସୁପରଫାଷ୍ଟ ଏକ୍ସପ୍ରେସର ଛଅଟି ବଗି ଲାଇନଚ୍ୟୁତ ହୋଇଥିବାର ସୂଚନା ମିଳିଛି। ଆସନ୍ତାକାଲି ବିଳମ୍ବିତ ସନ୍ଧ୍ୟାରେ ଏହି ଦୁର୍ଘଟଣା ଘଟିଛି। ସେପଟେ ଇସ୍ରାଏଲ ଉପରେ ପାଲେଷ୍ଟାଇନ ଉଗ୍ରବାଦୀ ସଂଗଠନ ହମାସର ରକେଟ ଆକ୍ରମଣ ପରେ ଆରମ୍ଭ ହୋଇଥିବା ଯୁଦ୍ଧ ପଞ୍ଚମ ଦିନ ପାଇଁ ଜାରି ରହିଛି। ଏହି ଯୁଦ୍ଧରେ ଇସ୍ରାଏଲଙ୍କ ପାଇଁ ପାଲେଷ୍ଟାଇନର ଫସି ରହିଥିବା ଭାରତୀୟଙ୍କୁ ସୁରକ୍ଷିତ ଭାବେ ଦେଶକୁ ଫେରାଇ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ଭାରତ ସରକାର। ଉଭୟ ଦେଶରେ ରହୁଥିବା ଭାରତୀୟ ଲୋକଙ୍କ ପାଇଁ କିଛି ସମୟ ପୂର୍ବରୁ ହେଲ୍ପଲାଇନ୍ ନମ୍ବର ଜାରି କରିଥିବା ବେଳେ ଏବେ ଅପରେସନ୍ ଅଜୟ ଲଞ୍ଚ କରିଛନ୍ତି ଭାରତ ସରକାର। ଚର୍ଚ୍ଚାରେ ଭାରତ ଝିଅ, ମାତ୍ର 21 ବର୍ଷରେ ହୋଇଗଲେ ବ୍ରିଟିଶ ହାଇ କମିଶନର। ଚେନ୍ନାଇ, 21 ବର୍ଷୀୟ ଝିଅ ଶ୍ରେୟା ଧର୍ମରାଜଙ୍କୁ ନେଇ ସବୁଠି ଜୋରଦାର ଚର୍ଚ୍ଚା। ଜଣେ କୂଟନୀତିଜ୍ଞ ଜୀବନକୁ ଦେଖାଇବା ଏବଂ ବ୍ରିଟିଶ ଭାରତ ସହଭାଗିତାକୁ ଦେଖିବା ପରେ ଚେନ୍ନାଇ ବାସିନ୍ଦା ଶ୍ରେୟା ଧର୍ମରାଜ ଗୋଟିଏ ଦିନ ପାଇଁ ବ୍ରିଟିଶ ହାଇ କମିଶନର ହୋଇଥିଲେ।